ଭଙ୍ଗା ଦଦରା କୃଷି ସମବାୟ ସମିତି ଅଫିସ ବିପଦ ଭିତରେ ଚାଲିଛେ ଅଫିସ କାମ ବାର ବାର ଅଭିଯୋଗ ପରେ ବିଲ ପ୍ରଶାସନ ଚୁପ ଇନେ ପ୍ରଶ୍ନ ପଡ଼ବା କେ ଜିଲ୍ଲା କୃଷି ଅଧିକାରୀଙ୍କ ନଜର ଭଙ୍ଗା ଦଦରା କୃଷି ସମବାୟ ସମିତି ଅଫିସ ବିପଦ ଭିତରେ ଚାଲିଛେ ଅଫିସ କାମ ବାର ବାର ଅଭିଯୋଗ ପରେ ବିଲ ପ୍ରଶାସନ ଚୁପ ପଡ଼ବା କେ ଜିଲ୍ଲା କୃଷି ଅଧିକାରୀଙ୍କ ନଜର ବଛର ବଛର ଧରିକିନା ନାଇଁ ବଦଲୁଛେ ନୂଆପଡ଼ା ଜିଲ୍ଲା ନୂଆଜର ପ୍ରାଥମିକ କୃଷି ସମବାୟ ସମିତିର ଅଫିସ ଭଙ୍ଗା ଦଦରା ବିଲ୍ଡିଂ ନେ ଚାଲିଛେ ଅଫିସ କାମ ଖାଏ ଦେଖୁନ ଇ ଦୃଶ୍କେ ଛାତରୁ ପାନ ଗଲୁଛେ ସିମେଣ୍ଟ ଅତଡ଼ା ଖସି ପଡ଼ୁଛେ ଡରି ଡରିକିନା ଅଫିସ ନେ କାମ ଚାଲିଛେ ଯହ ସମୟ ଅଫିସ କାମେ ବାଧା ହେଉଛେ ଭି ଦିନ ଚାଷୀମାନେ ଅଫିସ ଆଉଥିବାର ବେଲକେ ନିଜକେ ସୁରକ୍ଷିତ ନାଇଁ ଭାବବା ଯେନ୍ ବିଲ୍ଡିଂ ଏବେ ଅଛେ ସେ ବିଲ୍ଡିଂର ପରିସ୍ଥିତି ତ ବହୁତ ଖରାପ ଅଛେ ଯେନ୍କି ପାଣି ବର୍ଷା ଦିନେ ତ ପୁରା ଯେନ୍ତା ତାର ଛାୟାର ନେଇକି ସବୁ ପଡ଼ିଯାଉଛେ ଆଉ ଏଥିରେ ବସ୍ବା ଲାଗି ବହୁତ ଅସୁବିଧା ତାପରେ ଏମ୍ପି ଏମ୍ଏଲ୍ଏ ସବ୍କେ ଏଇଟା ଅଭିଯୋଗ କରିକରି ବି ନେଇକେ କିଛି ନେଇ ହେଇପାର୍ବା ତାଲିଛନ୍ ତ ମୁଇଁ ତ ରାତିନେ ଶୁଛେ ବି ସାର୍ ମୋର ଉପରେ ଛାତ ପଡ଼ିଲା ଦିନେ ପଡ଼ିଗଲା ଛାତ ସାର୍ ତ ମୁଇଁ ରାତିନେ ପେନ୍ ଗୁଲିକରି ବସିକରି ମୁଇଁ ନିଜେ ଭୋଗିଛେ ତାପରେ ସାର୍ ଚାଷୀମାନେ ଆମର ଆଉଛନ୍ ନା ବସ୍ବାର ବସିକରି କାମ କରୁ ବୋଲେ ସାର୍ କାମ ନେଇ କର୍ବା ସେମାନେ ବି ଡରି ଯାଉଛନ୍ ଆଉ ଆସିକରି ସେମାନେ ପଳେଇ ଯାଉଛନ୍ ଆମର କିଛି ବି କାମ ନେଇ ପାର୍ବା ବର୍ଷା ଦିନ ତ ସାର୍ ଆମେ ବସିକରି କାମ କରି ନେଇ ପାରୁ ଦୋସା ଘରକେ ଯାଇସନ୍ ଆମେ କାମ କରୁଛୁ ନୂଆ ଅଫିସ ନିର୍ମାଣ ଲାଗି ବାର ବାର ଦାବି ହେଉଥିଲେ ବି ପ୍ରଶାସନ ଚୁପ ବସିଛେ ଜିଲ୍ଲା କୃଷି ଅଧିକାରୀଙ୍କର ନଜର ନାଇଁ ପଡ଼ୁଛେ ଆର କେତେ ଦିନ ଏନ୍ତା ଭଙ୍ଗା ଦଦରା ଘରେ କାମ ଚାଲବା ବୋଲି ଲୁକେ ପ୍ରଶ୍ନ କରିଛନ୍ ଇଲାକାର ଚାଷୀଙ୍କର ସଙ୍ଗେ ସମବାୟ ସମିତିର ସଭାପତି ସମ୍ପାଦକାର ଜନପ୍ରତିନିଧିମାନେ ବାର ବାର ଜିଲ୍ଲା ପ୍ରଶାସନକେ ଜଣାଉଥିଲେ ବି କିଏ କିଛି ନାଇଁ ଶୁଣୁଥିବାର ଅଭିଯୋଗ ହେଇଛେ ଚାଷୀମାନେ ଯାଇଥିଲୁ ଆମେ ଆମେ କାଁ ଅଫିସ ପତ୍ର ଯାଇଥିଲୁ କେତେବେଳେ ପଡ଼ିଯିବା ଅସୁବିଧା ନି ହେଲା ନୂଆ ହାତ ବୋଲେ ଭଲ ହେଲା ପ୍ରଶାସନକେ ବହୁତ ଥର ଆମେ ଏ ଆର୍ସିଏସ୍କେ କଲେକ୍ଟରକେ ମଧ୍ୟ ଦେଖିକିରି ଦେଇସାରିଲୁ ନା ଯେ ଆମର ବିଲ୍ଡିଂ ଗୋଟେ ଏମିତି ଅଛି ସେ ରିପେୟାର ଲାଗି କିଛି ଆମକୁ ସହଯୋଗ କରାଯାଉ ବୋଲିକରି କିନ୍ତୁ କୌଣସି ପ୍ରଶାସନ କୌଣସି ଦୃଷ୍ଟିକୋଣ ଆମକୁ ନେଇ ଦେବାର ତ ଏଥିର୍ଲାଗି କ୍ଷତି ବହୁତ ସହୁଛୁ ଆମେ ଇନେ ଦେଖ୍ବା କେ ବାକି ରହିଲା ଜିଲ୍ଲା ପ୍ରଶାସନ କେବେ ଇତାର ଉପରେ ନଜର ଦେଉଛି ଆର କେବେ ନୂଆ ଅଫିସ ହେଉଛେ ନୂଆପଡ଼ା ଖଡ଼ିଆଲ ନୁ ଗଣେଶ ରଣାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।